କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ବଡ଼ ନିବେଶ। ଏସର୍ ପାୱାରର ମହାନ ସିପାଟ ଲାଇନକୁ କ୍ରୟ କଲା ଆଦାନୀ ଗ୍ରୁପ। ଆଦାନୀ ଟ୍ରାନ୍ସମିସନ ଲିମିଟେଡ 1913 କୋଟି ଖର୍ଚ୍ଚ କରି ଏହି ଚୁକ୍ତି କରିଛି। 673 ସର୍କିଟ କିଲୋମିଟରର ସର୍କିଟ ଲାଇନର କାର୍ଯ୍ୟର ମାଲିକାନା ଏବେ ଆଦାନୀ ଟ୍ରାନ୍ସମିସନ ଲିମିଟେଡ ହାତରେ। ଆଦାନୀ ଟ୍ରାନ୍ସମିସନ ଲିମିଟେଡର ଏମ୍ଡି ଏବଂ ସିଓ ଅନିଲ ସର୍ଦ୍ଦାର କହିଛନ୍ତି, ଏସର୍ର ଟ୍ରାନ୍ସମିସନର ସମ୍ପତ୍ତି ଅଧିଗ୍ରହଣ କେନ୍ଦ୍ରୀୟ ଭାରତର ଏଟିଏଲ୍ର ଉପସ୍ଥିତିକୁ ଅଧିକ ମଜବୁତ କରିବ। ଏହି ଅଧିଗ୍ରହଣ ଜୈବିକ ଓ ଅଜୈବିକ ଅଭିବୃଦ୍ଧିର ସୁଯୋଗ ମାଧ୍ୟମରେ ଏଟିଏଲ୍ର ମୂଲ୍ୟଯୋଗ ଅଭିବୃଦ୍ଧି ରଣନୀତି ସହିତ ମେଳ ଖାଉଛି। ଏହି ଅଧିଗ୍ରହଣ ସହିତ ଏଟିଏଲ୍ର ସର୍ବନିମ୍ନ ନେଟୱାର୍କ 19468 ସର୍କିଟ କିଲୋମିଟରରେ ପହଞ୍ଚିବ। ସେଥିମଧ୍ୟରୁ 14952 ସର୍କିଟ କିଲୋମିଟର କାର୍ଯ୍ୟକ୍ଷମ ରହିଛି ଏବଂ 4516 ସର୍କିଟ କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟାୟରେ କାମ ଚାଲିଛି। ସେହିପରି ଏହି କାର୍ଯ୍ୟର ମାପକାଠି ସହିତ ଏଟିଏଲ୍ ଓ ଆଣ୍ଡ ଏମ୍ ମୂଲ୍ୟ ଅପ୍ଟିମାଇଜେସନ୍ ଏବଂ ଅଂଶୀଦାରିତ୍ୱ ଉତ୍ସଗୁଡ଼ିକରେ ସିନର୍ଜି ହାସଲ କରିବାକୁ ସମର୍ଥ ହେବ। ଏହା ଦେଶର ବୃହତ୍ତମ ଘରୋଇ କ୍ଷେତ୍ର ଟ୍ରାନ୍ସମିସନ୍ ଏବଂ ବିତରଣ କମ୍ପାନୀ ହେବାର ସ୍ଥିତିକୁ ମଧ୍ୟ ଦୃଢ଼ କରିବ। ପରିବେଶ, ସାମାଜିକ ଏବଂ ଶାସନ ଦିଗଗୁଡ଼ିକର ସର୍ବୋଚ୍ଚ ମାନ୍ୟତା ପାଇଁ ଏଟିଏଲ୍ କାର୍ଯ୍ୟକ୍ରମ ଉତ୍କର୍ଷ ଢାଞ୍ଚା ସହିତ ଏହି କାର୍ଯ୍ୟ ଆଗକୁ ପରିଚାଳିତ ହେବ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।